ପଦର ଜନ ଫାଷ୍ଟ ଯେଉଁ ଲୋନ୍ ଆଣିବେ କ'ଣ କରିବେ ସେ ବିଷୟରେ ବି ମାନେ କହିଲେ। ଆସିଲା ପରେ ସେ ଆମର ଭଲମନ୍ଦ ଦେଖିଲେ, ତୁମେ କେମିତି ରହୁଥିଲ, କେମିତି ଏବେ ରହୁଛ, କେଉଁ ସୁବିଧା ପାଇଛ, ସେସବୁ ପଚାରିଲେ। ଆମେ ସାର୍ କହିଲୁ ଯେ ସୁବିଧା ଯେଉଁ ଦେଇଛନ୍ତି, ଉଜ୍ଜଳା ଯୋଜନା ଦେଇଛନ୍ତି। ମୋ ନାଁ ମିନତି ଦେଉରୀ, ମୁଁ ଗାଡ଼ଗଣ ବାସିନ୍ଦା। ଆଉ ଆଜି ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସିଥିଲେ, ଗାଁକୁ ଆସି ଆମେ ବହୁତ ଖୁସି, ତାଙ୍କ ପାଖରେ ବହିକି ଆହୁରି ଖୁସି ଅଛୁ। ଆଉ ଆମେ ଶୁଣିଲୁ, 3 ଦିନ ହେଲାଣି ଆମେ ଶୁଣିଛୁ। ଆଉ ଯେଉଁ ଆମେ ତ ପ୍ରଥମେ ଶୁଣିକି ବିଶ୍ୱାସ କରିପାରୁନଥିଲୁ କି ସେ ଆମ ଗାଁକୁ ଆସିବେ। ଆମେ କହିଲୁ ଏଇଟା ସବୁ ମିଛ କଥା। ତେବେ ଯେତେବେଳେ ଜାଣିଲୁ ଫୋର୍ସ ଆସିଲେ, ସମସ୍ତେ ଆସିଲେ, ଯେତେବେଳେ ତା'ପରେ ସବୁ ଯେତେବେଳେ ଘର କାମ ହେଲା, ସବୁ ହେଲା, ତା'ପରେ ଆମେ ବିଶ୍ୱାସ ଆସିଗଲା କି ନା ସାର୍ ନିଶ୍ଚିନ୍ତ ଆସିବେ। ଆସିଲା ପରେ ଆପଣ କେମିତି ଫିଲ୍ ହେଲା? ଯେତେବେଳେ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ହଠାତ୍ ଆପଣ ଘରୁ ପ୍ରଧାନମନ୍ତ୍ରୀ ଆସିଲେ, କେମିତି ଲାଗିଲା ସେତେବେଳେ? ମୁଁ ତ କେମିତି ଥିଲା ସେ ମୁଁ ତ କହିବା ମାନେ କହିବି ହେବନି, ମାନେ ଏମିତି ଲାଗିଲା ଯଦି ଯେମିତି ମାନେ ଅଲଗା ଟାଇପ୍ର ଲାଗିଲା, ମାନେ ବିଶ୍ୱାସ ଯେଉଁଟା ହେଉନଥିଲା ଆଖିରେ ଦେଖି ଆମେ ବହୁତ ମାନେ ଖୁସି ହେଲୁ। ଦେଖି ଆସିଲା ପରେ ସେ ଆମର ଭଲମନ୍ଦ ଦେଖିଲେ, ତୁମେ କେମିତି ରହୁଥିଲ, କେମିତି ଏବେ ରହୁଛ, କେଉଁ ସୁବିଧା ପାଇଛ, ସେସବୁ ପଚାରିଲେ। ଆମେ ସାର୍ କହିଲୁ ଯେ ସୁବିଧା ଯେଉଁ ଦେଇଛନ୍ତି, ଉଜ୍ଜଳା ଯୋଜନା ଦେଇଛନ୍ତି, ଜନଧନ ଆକାଉଣ୍ଟ ବି ଦେଇଛନ୍ତି ଆମକୁ, ଆଉ ଦେଇଛନ୍ତି ଘର ବି ଦେଇଛନ୍ତି, ଆଉ ଏମିତି ବହୁତ ପ୍ରକାର ସୁବିଧା ଯେଉଁ ଦେଇଛନ୍ତି, ଆଉ ସୁଭଦ୍ରା ଯୋଜନା ବି ଦେଇଛନ୍ତି। ସେ ବିଷୟରେ ପଚାରିଲେ, ସୁଭଦ୍ରା ଯୋଜନା ଫାଷ୍ଟ ଯେଉଁ ଲୋନ୍ ଆଣିବେ କ'ଣ କରିବେ ସେ ବିଷୟରେ ବି ମାନେ କହିଲେ। ଆମେ କହିଲୁ ଆମର ଯେକୌଣସି କାମ କରୁଛୁ, ଆମେ ବିଜନେସ୍ କରୁଛୁ, ତ ସେଇଟାକୁ ଆମେ ଆଗକୁ ନେବୁ ବୋଲି ଚାହୁଁଛୁ। କେତେ ସମୟ ଆପଣ ଘରେ ପ୍ରଧାନମନ୍ତ୍ରୀ ରହିଲେ? 30 ରୁ 35 ମିନିଟ୍ ରହିଛନ୍ତି। ହଁ, ଆଉ ସାର୍ ବହୁତ ମାନେ ସ୍ନେହ ଲୋକ, ଆଦର ଲୋକ, ମାନେ ଲୋକଙ୍କୁ ମାନେ ଦୂର ମାନେ ଦୂରତାର ମାନେ ନାହିଁ, ତାଙ୍କର ପାଖରେ ବସି ସବୁ କ'ଣ ଅସୁବିଧା ତୁମର କୁହ, ସେ ପଚାରୁଥିଲେ, ବାର ବାର ପଚାରୁଥିଲେ। ମାନେ ସେ ମହଲଟା ପୁରା ମାନେ ଖୁସାଲ ମହଲ ଥିଲା, ହସଖୁସ ମହଲ ଥିଲା। ହଁ, ସେଠି ଜଗନ୍ନାଥଙ୍କ ଗୋଟେ ଫଟୋଟା ଥିଲା, ତାଙ୍କୁ ସେ ଗିଫ୍ଟ ଦେଲେ। ସେ ବି ସେ ସ୍ନେହରେ ବି ଫଟୋଟାକୁ ରଖିଲେ, ଆଉ ସେ କୁନି ଝିଅକୁ ବି, ମୋ ନିଜ ଝିଅକୁ ବି ତାକୁ ଧରିକି ବି ତା ନାଁ ପଚାରିଲେ। ସେ କୁନି ଝିଅ ଥାଇ ସାର୍ଙ୍କୁ କହିଲେ, ସାର୍ ହାପି ବର୍ଥଡେ ସାର୍। ସେ ଶୁଣିକି ବହୁତ ଖୁସି ହେଇଗଲେ, ବହୁତ ଖୁସି ସାର୍, ମାନେ ଖୁସିର ସୀମା ନାହିଁ। ଭାବିନଥିଲୁ କି ସାର୍ ଆମ ପାଖକୁ ଆସିବେ, ଆମ ପାଖରେ ବସିକି ସବୁ କହିବେ, ଭଲ ମନ୍ଦ ପଚାରିବେ, ଏସବୁ ଆମେ ବିଶ୍ୱାସ ବି କରିନଥିଲୁ। ନା ନା, କିଛି ଅଭିଯୋଗ ନାହିଁ ସାର୍, ଆମକୁ ଯେତିକି ଦେଇଛନ୍ତି ସାର୍। ସାର୍ ଆମକୁ ଛାତ ପକ୍କା ଘର ନ ଦେଇକି ସେତିକି ନୁହେଁ, ଆମର ସମ୍ମାନର ଉଚ୍ଚତା କରିଛନ୍ତି, ସେଇଟା ଆମେ ତାଙ୍କ ପାଇଁ ଗର୍ବିତ।